ଅଛ? ଭଲ ଅଛ ତ? ଆଚ୍ଛା ଠିକ୍ ଅଛି ତାହେଲେ। ନାଇଁ ବର୍ତ୍ତମାନ ମୁଁ ତୁମକୁ କେତୋଟି କଥା କହିବି। ବିଭିନ୍ନ ସମୟରେ ପ୍ରତିଦିନ ତୁମେ କିପରି ଅନୁଭବ କର? ଖରା ବର୍ଷା ଶୀତ ଅନୁଭବ କର। ନାଇଁ ହଉ ଠିକ୍ ଅଛି, ତାହେଲେ ଆଜି ଆମେ ତୁମ ହସ ଖୁସି ବହିର ପାଠ 14 ଖରା ବର୍ଷା ଶୀତ ବିଷୟରେ ଆଲୋଚନା କରିବା। ଗାଁଟିର ନାଁ ମୁକ୍ତାପୁର। ସେହି ଗାଁରେ ପ୍ରାୟ 100 ଘର ଲୋକ ବାସ କରନ୍ତି। ଭକ୍ତ ବନ୍ଧୁ ସେହି ଗାଁର ସବୁଠୁ ଧନୀ ବ୍ୟକ୍ତି। ତାଙ୍କ ଗୋଟିଏ ନାତୁଣୀ ଥିଲା, ନାତୁଣୀର ନାମ ତୃପ୍ତି। ଦୁହେଁ ଅଜା ଓ ନାତୁଣୀ ଏହି ଋତୁମାନଙ୍କ ବିଷୟରେ କଥାବାର୍ତ୍ତା ହେଉଛନ୍ତି। ତୃପ୍ତି ଜେଜେଙ୍କୁ ପଚାରୁଛି, ଖରାଦିନେ ବେଶୀ ଗରମ କାହିଁକି? ଜେଜେ କହିଲେ, ଖରାଦିନେ ଦିନ ବଡ଼ ହୁଏ, ସୂର୍ଯ୍ୟ ବଡ଼ି ଭୋରରୁ ଉଦୟ ହୁଅନ୍ତି ଓ ସୂର୍ଯ୍ୟ ଡେରିରେ ଅସ୍ତ ଯାଆନ୍ତି। ଖରା ଯୋଗୁଁ ଗଛପତ୍ର ଝାଉଁଲି ଯାଏ, ଅଧିକ ଗରମ ଯୋଗୁଁ ନଈ ନାଲ ଶୁଖିଯାଏ, ବର୍ଷା ହୁଏ ନାହିଁ, ପାଣି ନ ପାଇ ଗଛପତ୍ର ଝାଉଁଲି ଯାଏ, ମାଟି ଶୁଖିଯାଏ। ଏହି ସମୟରେ କୃଷକ ଜମିରେ ହଲ କରେ। ତୃପ୍ତି ପୁଣି ଜେଜେଙ୍କୁ ପ୍ରଶ୍ନ ପଚାରୁଛି, ଜେଜେ ଖରାଦିନେ କେଉଁ କେଉଁ ଫଳ ହୁଏ? ଜେଜେ କହିଲେ, ଖରାଦିନେ ଆମ୍ବ, ପଣସ, ସପୁରୀ, ଜାମୁକୁଲି ପାଚେ, ଏଗୁଡ଼ିକୁ ଖରାଦିନିଆ ଫଳ କୁହାଯାଏ। ପୁଣି ତୃପ୍ତି ଜେଜେଙ୍କୁ ପଚାରୁଛି, ଜେଜେ ଖରାଦିନେ କେଉଁ ସବୁ ଫୁଲ ଫୁଟେ? ଜେଜେ କହୁଛନ୍ତି, ଖରାଦିନେ ମଲ୍ଲି, ମାଳତୀ, ଟଗର ଫୁଲ ଫୁଟେ। ଜେଜେ ନାତୁଣୀ ତୃପ୍ତିକୁ କହୁଛନ୍ତି, ବର୍ଷା ଖରା ପରେ ବର୍ଷା ହୁଏ। ଆଚ୍ଛା ବର୍ଷାରେ ତୋତେ କେମିତି ଲାଗେ ଝିଅ? ତୃପ୍ତି କହୁଛି, ଚାରିଆଡ଼େ କାଦୁଅ ପଚ ପଚ ହୋଇଥାଏ, ବେଳେ ବେଳେ ସପ୍ତାହ ସପ୍ତାହ ଧରି ବର୍ଷା ହୁଏ। ବେଶୀ ବର୍ଷା ହେଲେ ପିଲାମାନେ ଖେଳିପାରନ୍ତି ନାହିଁ, ନଈ ବଢ଼ି ହୁଏ, ପିଲାମାନଙ୍କୁ ସ୍କୁଲକୁ ଯିବାରେ ଅସୁବିଧା ହୁଏ। ବର୍ଷା ହେଲେ ଧାନ ବୁଣା ହୁଏ, ଗଛପତ୍ର କଅଁଲେ, ଖରାଦିନେ ଜହ୍ନି, ଭେଣ୍ଡି, ସାରୁ, କାଙ୍କଡ଼, ଛଚିନ୍ଦ୍ରା ମିଲେ।
ଶୀତ ଦିନେ ଧାନ ଅମଳ ହୁଏ, ବସ୍ତା ବସ୍ତା ଧାନ ପାଇ ଚାଷୀ ଖୁସି ହୁଏ। ତୃପ୍ତି ଜେଜେଙ୍କୁ ପଚାରୁଛି, ଜେଜେ ଆମେ ଶୀତରୁ କେମିତି ରକ୍ଷା ପାଇବା? ଜେଜେ କହିଲେ, ଶୀତ ଦିନେ ଅଧିକ ଥଣ୍ଡା ହୁଏ, ତେଣୁ ଆମେ ଶୀତ ବସ୍ତ୍ର ପରିଧାନ କରିଥାଉ, ଜଳାଇ ତା ପାଖରେ ବସିଥାଉ। ତୃପ୍ତି ଜେଜେଙ୍କୁ ପୁଣି ପ୍ରଶ୍ନ କରୁଛି, ଜେଜେ ଆମେ ତ ଶୀତ ସମୟରେ ଶୀତ ବସ୍ତ୍ର ପିନ୍ଧି ଶୀତରୁ ରକ୍ଷା ପାଇଗଲେ, କିନ୍ତୁ ଏ ପକ୍ଷୀ ଗୁଡ଼ାକ କେମିତି କରୁଥିବେ? ଜେଜେ କହିଲେ, ହଁ ରେ ମା, ସେମାନେ ବି ବେଶୀ ଶୀତ ହେଉଥିବା ଅଞ୍ଚଳରୁ କମ୍ ଶୀତ ହେଉଥିବା ଅଞ୍ଚଳକୁ ସେମାନେ ଉଡ଼ି ଆସନ୍ତି। ଏହିପରି ଭାବରେ ପକ୍ଷୀମାନେ ତାଙ୍କର ଜୀବନ ବଞ୍ଚାଇଥାନ୍ତି। ଆଚ୍ଛା, ତାହେଲେ ପିଲାମାନେ, ତୁମମାନଙ୍କୁ ମୁଁ ବର୍ତ୍ତମାନ କେତୋଟି ଅଭ୍ୟାସ କାର୍ଯ୍ୟ ଦେଉଛି, ତାକୁ ବସି ତୁମେ ଘରେ ନିଜ ନିଜ ଖାତାରେ ଲେଖିବ ଏବଂ ମୋର ହ୍ୱାଟ୍ସଆପ୍ ନମ୍ବରରେ ତାକୁ ପଠେଇବ, ତାକୁ ମୁଁ ସଂଶୋଧନ କରି ମୁଁ ତୁମମାନଙ୍କୁ ପୁଣି ତାକୁ ପଠେଇଦେବି। ଆଚ୍ଛା ପିଲାମାନେ, ତାହେଲେ ଠିକ୍ ଅଛି, ନାଇଁ ଆଜି ପାଇଁ ଏତିକି।